ଜୟ ଜଗନ୍ନାଥ ଜ୍ୟୋତିର୍ବିଦ ରୋଟୋରିନ୍ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀର ମନ୍ତ୍ରରୁ सर्व मंगल्ये शिव शिवे साधिके शरण्ये त्र्यंबके गौरी नारायण नमस्तुते. शरणागत दीनार्थ, दीनाथ परी परायण सर्वस्वा हरे दे नारायण नमस्ते सर्वन लोकेश क्लि हरिओ तश दुनिया সে আপনার যে দেশ হো পৃথিবী যে দেশ হোক কী হয়েছি ইউএন কেবল শাতে পার শান্তিটা অভাব রই যাই আপনার দেখবে লোক মান মন্দির কু যা মসজিদ কু যা চর্চ কু যা গুরুদার কু যা একদফা কার্যক্রম শাতে শাটিপি আমি বুলচে বট ওই আর্ভিং অরাউন্ড দি টেম্পল বট নট মুং এরাউন্ড দি গড ୱିଆର୍ ବୁଭିଙ୍ଗ୍ ଆରାଉଣ୍ଡ ଦି ଆଇଡ଼ିଆ ବଟ୍ ନଟ୍ ବୁଭିଙ୍ଗ୍ ଦି ଆଇଡ଼ିଓଲୋଜି ଏଇ ଚିନ୍ତାଧାରାରେ ପରିବର୍ତ୍ତନ ଆସିବାକୁ ପଡ଼ିବ ଭଗବାନଙ୍କ ପାଖରେ ଏକ ଦଫା କାର୍ଯ୍ୟକ୍ରମ କରନ୍ତୁ ଶରଣାପନ୍ନ ସମର୍ପଣ ସବୁ ତାଙ୍କୁ ଜଳାଞ୍ଜଳି କାହିଁକିନା ଆପଣ କୃତଜ୍ଞତା ଜଣାଉଛନ୍ତି ଯେ ଯାଅ ଭଗବାନ ଆମକୁ ମନୁଷ୍ୟ ଜୀବନ ଦେଲେ କିନ୍ତୁ ଯେଉଁ ସର୍ତ୍ତ ନେଇକି ଆପଣ ଗର୍ଭ ଭିତରୁ ଆସିଥିଲେ ଅନ୍ଧାର ଭିତରେ ଥିଲାବେଳୁ ବହୁତ କଥା ଭଗବାନଙ୍କୁ କହିଥିଲେ ମୋତେ ମୁକ୍ତ କରିଦିଅ କିନ୍ତୁ ଜନ୍ମ ହୋଇଗଲା ପରେ ଆସିଲେ ଆଜ୍ଞା ମୁଠା ମୁଠା ଧରିକି ଆସିଲେ କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ ଅଭିଯୋଗ କରି କରି ବଞ୍ଚେ ଅନୁତାପ ପଶ୍ଚାତାପ କରି ମରେ ଗଲାବେଳେ ହାତ ଖୋଲି ଦେଇକି ଯାଏ ତେଣୁ ମୁଖ୍ୟ ମନ୍ତ୍ର ହେଲା ଶାନ୍ତି ଯାହା ଦେଇ ବି ସର୍ବଭୂତ ଷୁ ଶାନ୍ତି ରୂପେଣ ସଂସ୍ତି ତା ନମସ୍ତ ସେଇ ନମସ୍ତ ସେଇ ନମସ୍ତ ସେଇ ନମ ନମ ସେଥିପାଇଁ ୟୁଏନ୍ ସେଥିପାଇଁ ଦେଶ ବିଦେଶ ଭିତରେ ସୁସମ୍ପର୍କ କ'ଣ ଶାନ୍ତିର ପ୍ରତିଷ୍ଠା ପାଇଁ ଜ୍ୟୋତିଷଶାସ୍ତ୍ରରେ ବାରଟା ଘରୁ ଚତୁର୍ଥ ଘରୁ ଶାନ୍ତି ନିଆଯାଏ ଶାନ୍ତିର କାରକ ମନର କାରକ ମାତୃ କାରକ ଚନ୍ଦ୍ର ଚନ୍ଦ୍ର ଗୋଟିଏ ଘରୁ ଗୋଟିଏ ଘରୁକୁ ଚଳନ ହେବା ପାଇଁ ବାସ୍ତରି ଘଣ୍ଟା ଚନ୍ଦ୍ରକୁ ନେଇ ରାଶି ଯଦି ଆମେ ଦେଖିବା ବାରଟି ରାଶି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ବାରଟି ରାଶି କି ନେଇ ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ରକୁ ନେଇ ମହାଦଶା ଅନ୍ତର୍ଦଶା ପାଣଦଶା ସୂକ୍ଷ୍ମଦଶା ହିସାବ ନିକାଶ ବିଚାର କରିବା ଆଜିର ଦିନ କଥା ନିଶ୍ଚିତ ଭାବରେ କହିବି ମେଷ ରାଶି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ ଏକ ବାଇ ଏକ ଅଶ୍ୱିନି ମେଷ ଦୁଇ ବାଇ ଏକ ଦ୍ୱିଜାମେଷ ତିନି ବାଇ ଏକ କୃତିକା ଅତ୍ୟନ୍ତ ଶୁଭ

ଦୀର୍ଘ ତିରିଶ ବର୍ଷ ପରେ କାରଣ ଶନି ଗୋଟିଏ ଘରକୁ ଗୋଟିଏ ଘର ଚଳାଇବା ପାଇଁ ଦୁଇ ବର୍ଷ ଛଅ ମାସ ଆମେ ଯଦି ବାରଟା ଦେଖିବା ତିରିଶ ବର୍ଷ ହେଲା ଅବସ୍ଥାନ କରିସାରିଛନ୍ତି ଏଣୁ ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ ଶନିଙ୍କର ଅନ୍ୟ ନାମ ହେଲା ସୌରୀ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ଅବସ୍ଥିତି ପରିସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ ଉଦ୍ୟମରେ ସଫଳତା ମିଳିବ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ ବ୍ରତ କୁହନ୍ତୁ ବିବାହ କୁହନ୍ତୁ ଗୃହ ପ୍ରତିଷ୍ଠା କୁହନ୍ତୁ ଏଥିପାଇଁ ଯୋଜନା ପ୍ରସ୍ତୁତ କରିବେ ସାଧାରଣତଃ ଜ୍ୟୋତିଷଶାସ୍ତ୍ର ଜ୍ୟୋତିଷମାନେ କୁହନ୍ତି ଯେ ବର୍ଷ ଶୁଦ୍ଧି ହେଲା ବୃହସ୍ପତି ତଥା ଗୁରୁ ଶୁଦ୍ଧି ମାସ ଶୁଦ୍ଧି ହେଲା ରବି ଶୁଦ୍ଧି ଦିନ ଶୁଦ୍ଧି ହେଲା ଚନ୍ଦ୍ରଶୁଦ୍ଧି ଏଣୁ ମେଷ ରାଶି ପାଇଁ ବୃହସ୍ପତି ଶୁଦ୍ଧି ବର୍ଷ ଶୁଦ୍ଧି ମାସ ଶୁଦ୍ଧି ରବି ଶୁଦ୍ଧି ଦିନ ଶୁଦ୍ଧି ଚନ୍ଦ୍ର ଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବେ ନିଜର ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ସୁନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ ବୃଷ ରାଶି ତିନୋଟି ନକ୍ଷତ୍ର ତିନି ବାଇ ଦୁଇ କୃତିକା ବୃଷ ଚାରି ବାଇ ଦୁଇ ରୋହିଣୀ ବୃଷ ପାଞ୍ଚ ବାଇ ଦୁଇ ମୃଗଶିରା ବୃଷ ଇଏ ହିସାବ ନିକାଶ କରିବା ପାଇଁ କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଭୟଭୀତ କରିଦେଉଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟ ରଖି ଉପସ୍ଥାପନା କରୁଛନ୍ତି ତା'ର ସ୍ପଷ୍ଟୀକରଣ ମୁଁ ଦେଉଛି ମୁଁ ହେଉ ଯିଏ ହେଉ ଭୟଭୀତ କରିବାର ନୈତିକ ଅଧିକାର ଆମର ନାହିଁ ଆଜ୍ଞା ଆପଣଙ୍କୁ ସଚେତନ କରିବା ହେଲା ଆମର କର୍ତ୍ତବ୍ୟ ଯେହେତୁକି ବୃଷ ରାଶି ପାଇଁ ବୃଷଲଗ୍ନ ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି ବୃଷ ରାଶି ଗୃହରେ ଶନି ଯିଏକି ବୃଷ ରାଶି ଗୃହ ଠାରୁ ଗାଣିତ ହିସାବ କରିବେ ଦଶମ କାହିଁକି କଥା ବୃଷଠୁ ହେଲା ବିଛା ସାତ ଧନୁ ହେଲା ଆଠ ମକର ହେଲା ନଅ ବୃହସ୍ପତି ରହିଲେ ଦଶମ ନବମ ଆଉ ଦଶମ ଏକତ୍ରିତ ଭାବେ ମକର ରାଶି ଗୃହରେ ଏହି ଗୁରୁ ସୋରି ଯୋଗ ସୃଷ୍ଟି କରିଥିବା ଯୋଗୁଁ ବୃଷ ରାଶି ଶନି ଲଗ୍ନ ବୃଷ ଶନି ବୃଷ ରାଶି ପାଇଁ ଯୋଗକାରକ ହୋଇଥିବା ସକାଶେ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ ବୃତ୍ତିଗତ ସ୍ୱାସ୍ଥ୍ୟଗତ ପାରିବାରିକ ସାମାଜିକ ଭୌତିକ ଦୈନିକ ମାଙ୍ଗଳିକ ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ସ୍ଥିତି ସୁଦୃଢ଼ ରହିବ ଘରେ ଶାନ୍ତିରେ ଲହରୀ କିଳିବ ଅର୍ଥ ବହୁମାତ୍ରାରେ ଉପାର୍ଜନ କରିବେ ଠିକ୍ ସେହିପରି ଋଣ ମଧ୍ୟ ପରିଶୋଧ କରିବେ ପ୍ରତିକାରର ଆବଶ୍ୟକତା ନାହିଁ ମିଥୁନ ରାଶି ପାଞ୍ଚ ବାଇ ତିନି ମୃଗଶିରା ମିଥୁନ ଛଅ ବାଇ ତିନି ଆଦ୍ରା ମିଥୁନ ସାତ ବାଇ ତିନି ପୁନର୍ବସୁ ମିଥୁନ ମିଥୁନ ରାଶିର ଅଧିପତି ହେଲେ ବୁଦ୍ଧ ଶନିଙ୍କର ପରମ ମିତ୍ର ଆପଣଙ୍କୁ ଭୟଭୀତ କରିବେ ଯେ ମିଥୁନ ରାଶି ଠାରୁ ଅଷ୍ଟମ ଗୃହରେ ଶନି ଆଉ ବୃହସ୍ପତି ଅବସ୍ଥାନ କରୁଛନ୍ତି କିଛି ଲୋକ ଭୟଭୀତ କରିବେ ଅଶୁଭ ଅଶୁଭ ହେବନି ଆଜ୍ଞା ଅଷ୍ଟମ ସ୍ଥାନ ଖରାପ ସ୍ଥାନ ନାହିଁ ଅଷ୍ଟମ ହେଲା ରିସାର୍ଚ୍ଚ ଆପଣ ମନେ ମନେ ପ୍ରଶ୍ନ ପଚାରୁଥିବେ ସାର୍ ତ କମ୍ପ୍ୟୁଟରକୁ ସମାଲୋଚନା କରୁଛନ୍ତି ଆଉ ଆସିଲା କେଉଁଠି ରିସର୍ଚ୍ଚ ପଦ ଆଜ୍ଞା ରିସର୍ଚର ଓଡ଼ିଆ ହେଲା ଗବେଷଣା ଛିଦ୍ରରୁ ଛିଦ୍ର ବାହାର କରିବା ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି ବିନା ପରିଶ୍ରମରେ ଉପାର୍ଜନ କରିବା ସ୍ପେକୁଲେସନ୍ସ ଲଟ୍ରି ସଟା ବା କୌଣସି ଲୋକର ଉପହାର ମିଥୁନ ରାଶି ଗୃହ ଠାରୁ ଅଷ୍ଟମ ଗୃହରେ ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି ଏପରିକି ଶାସ୍ତ୍ର କହିଲା ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ ଶନି ହେଲେ ଆୟୁକାରକ ଗ୍ରହ ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ ଆମେ ତ ଜନ୍ମ ମୃତ୍ୟୁ କହିପାରିବାନି ଆଜ୍ଞା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା କିନ୍ତୁ ମଧ୍ୟୟୁ ସ୍ୱଳ୍ପାୟୁ ଦୀର୍ଘାୟୁ କହିପାରିବା କିନ୍ତୁ ଆମେ ଯଦି ଗ୍ରହର ସ୍ଥିତିକୁ ଅନୁଶୀଳନ କରିବା ମିଥୁନ ରାଶି ପାଇଁ ଶନି ହେଲେ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ ଏଣୁ ମିଥୁର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ସ୍ୱାଗତଯୋଗ୍ୟ ବିଚାର ବିଭାଗ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହିଁ ବିଚାର ପ୍ରତି ଭାବରେ ନିଯୁକ୍ତି ପାଇଁ ରାସ୍ତା ସରଳ ସୁଗମ ହେବ ଅବସ୍ଥାପିତ ହେବେ ଏବଂ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ कर्कट राशि तिनो नक्षत्र सात बै चारि पवसु कर्कट आठ बै चार पोषा कर्कट न बै चार अश्लेषा कर्कट सो नक्षत्र हो ना काहीके कर्कश स्वभाव युक्त हा एर भार कण अशी हाथ रखी जण लोक कहबे की भूल कर भूल करू करूनाही संकल्प नाहीपरे की आर इज करुमॅन मनुष्य मात्र के भूल करते निश्चित भाव जो भूल, भूल जो भूल करे ना मनुष्य पदवाच्य हे भगवान भी आपन को क्षमा देवे आज्ञा भूल कले की सर्त रखी भगवान जे भूल कर भूल नकले पदवाच्य होव किंतु मात्र जी भुलर पुनरावृत्ती न हो दॅट एरार सट रिपीटेड अगेन इफ यू डोंट कमिट एरार यू कॅनट किम ए ह्युमेन बिंग एणु କର୍କଟ ରାଶି ପାଇଁ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜର ସ୍ଥିତି ଅବସ୍ଥିତି ପରିସ୍ଥିତି ପରିବାରର ପଦମର୍ଯ୍ୟାଦା ଏବଂ ନିଜର ଉପାର୍ଜନକୁ ବହୁମାତ୍ରାରେ ବଢ଼ାଇବା ପାଇଁ କ୍ରୋଧକୁ ଯେତିକି ଦରକାର ପ୍ରଶାସନିକ ସ୍ତରରେ ସେତିକି ବିନିଯୋଗ କରିବେ ଦେହ ମନ ସୁସ୍ଥ ରହିବ କମ୍ ପରିଶ୍ରମ କରିବେ ଅଧିକ ଉପାର୍ଜନ କ୍ଷମ ହେବେ ସନ୍ତାନ ସନ୍ତତିମାନେ ଶିକ୍ଷାବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ

ନଥିଲେ ନିଅ ଏକ ଦଫା କାର୍ଯ୍ୟକ୍ରମ ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ କୌଣସି ସ୍ଵେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ସେବା କରିବା ପାଇଁ ଶପଥ ବା ସଙ୍କଳ୍ପ ନେବା ସୁନିଶ୍ଚିତ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ସିଂହ ରାଶି ତିନୋଟି ନକ୍ଷତ୍ର ଦଶ ବାଇ ପାଞ୍ଚ ମଘା ସିଂହ ଏଗାର ବାଇ ପାଞ୍ଚ ପୂର୍ବଭ୍ରଦ୍ ବାର ବାଇ ପାଞ୍ଚ ଉତ୍ତର ଫାଲଗୁନି ସିଂହ ସିଏ ଯେଉଁ ନକ୍ଷତ୍ର ହେଉନା କାହିଁକି ଭଲ ସମୟ ଥିଲା ସବୁବେଳେ ଦିନ ସେମାନେ ଯିବନି ଆଜ୍ଞା କି ଗୋଟେ ଲୋକ ସମସ୍ତଙ୍କୁ ସବୁଦିନେ ଠକି ପାରିବେନି ଶାସ୍ତ୍ର କହିଲା କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକିପାରିବେ ନାହିଁ ଉର୍ଦ୍ଧ୍ୱରେ ନୁହଁ ଆଜ୍ଞା ସିଂହ ରାଶି ଭଲ ସମୟ ଥିଲା ଉପଭୋଗ କଲେ କିନ୍ତୁ ସିଂହ ପରି ଆଉ ହୁଅନ୍ତୁ ନା ମୁଁ ବାରମ୍ବାର କହୁଥିଲି ଲାନ୍ ନିଡ଼ସ୍ ନୋ ଇଣ୍ଟ୍ରୋଡ଼କ୍ସନ୍ ସିଂହ ବିଷୟରେ କି ରଚନା ଲେଖିବେ କିନ୍ତୁ ବର୍ତ୍ତମାନ କହିବି ଆପଣ ବର୍ତ୍ତମାନ ବଣର ସିଂହ ନାହିଁ ଜନତା ଭିତରେ ସିଂହ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ବାଧା ବିଘ୍ନ ଅନିଶ୍ଚିତତା ଆକୁଳତା ବ୍ୟାକୁଳତା ଉଦ୍ବେଗ ମନକୁ ଅସ୍ଥିର କରିଦେବ ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ପାରିଦର୍ଶିତା ଚତୁରତା ଅକ୍ଲାନ୍ତ ଉଦ୍ୟମ ସତ୍ବେ ଆଶାନ ରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ ହତ ଉତ୍ସାହ ପାଇଁ କହୁନାହିଁ ସଚେତନ ପାଇଁ କହୁଛି କାରଣ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କୌଣସି ଦସ୍ତାବିଜରେ ଦସ୍ତଗତ କରିବେ ଉପଦେଷ୍ଟାଙ୍କର ଉପଦେଶ ପ୍ରକାରେ ଗ୍ରହଣ କରିବେ ନଚେତ୍ ଭଣ୍ଡାମି ଠକାମି ଗୁଣ୍ଡାମିର ଶିକାର ହୋଇ ଫୌଜଦାରୀ କ୍ରିମିନାଲ ଦେଓ୍ୱାନୀ ସିଭିଲ୍ ରେଭେନ୍ୟୁ ରାଜସ୍ୱ ମାଲିମକ ଦେବାର ସମ୍ପୃକ୍ତ ହେବେ विषाक्त खाद्यजनित रोग आक्रांत होवे एणु प्रीती भोजन ठी दूर रुतुस चिकित्सालय चिकित्सक द्वारस्थ होते एणु आरोग्यता निरोगता सुस्थता उपलब्ध पाय ज्योतिषशास्त्र लग्न हा शरीर लग्न गायत्री मंत्र पडवे ओम लग्नेश्वराय विदमहेाण रूपाय धीमहि तन लग्न प्रसोदान अधिकाश मात्र उपशम मिळव କନ୍ୟାରାଶି ବାର ବାଇଛ ଉତ୍ତର ଫାଲଗୁନି କନ୍ୟା ତେର ବାଇଛ ହସ୍ତା କନ୍ୟା ଚଉଦ ବାଇଛ ଚିତ୍ରା କନ୍ୟା ବହୁତ ଦିନ ହନ୍ତସନ୍ତ ହେଲା ଆଉ କେତେ ହେଇଥାନ୍ତା ଆଜ୍ଞା ପ୍ରତ୍ୟେକ ଜିନିଷରେ ଗୋଟେ ଲକ୍ଷଣ ରେଖା ନିୟନ୍ତ୍ରଣ ରେଖା ଥାଏ କିନ୍ତୁ ଆପଣ ଯେଉଁ କଷ୍ଟ ସହିରେ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କଲେ ଭଗବାନ ସ୍ୱତପ୍ରବୃତ ଭାବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସ୍ଥିତି ପରିସ୍ଥିତି କି ବଦଳି ଦେଲେ ସେ ବାର ବାଇଛ ଉତ୍ତର ଫାଙ୍ଗୁନି କନ୍ୟା ହେଉ ତେର ବାଇଛ ହସ୍ତା କନ୍ୟା ହେଉ ଚଉଦ ବାଇଛ ଚିତ୍ରା କନ୍ୟା ହେଉ ଆଜିର ଦିନ କଥା ଯଦି ବିଚାର କରିବା ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ବୋନାଫାୟ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ପାଇବେ ଅର୍ଥ ସଞ୍ଚୟ କରିବେ ନିଜକୁ ପ୍ରତିଷ୍ଠା କରାଇ ପାରିବେ ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ନିଜର କୃତିତ୍ୱକୁ ଜାହିର କରି ନୂତନ ବନ୍ଧୁତ୍ୱ ବି ସୃଷ୍ଟି କରିପାରିବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ତୁଳାରାଶିରେ ତିନୋଟି ନକ୍ଷତ୍ର ହେବ ଚଉଦ ବାଇଶ ଚିତ୍ରା ତୁଳା ପନ୍ଦର ବାଇଶ ସ୍ଵାତି ତୁଳା ଷୋହଳ ବାଇ ସାତ ବିଶାଖା ତୁଳା ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ତୁଳନାତ୍ମକ ନିଷ୍ପତ୍ତି ନେବେ ନା ଆପଣ ବୁଝିଗଲେ ଆଜ୍ଞା ତୁଳାରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ ବ୍ୟାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ କରିବେ ଲାୟବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ନିଜର ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଅର୍ଥ ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ ଯେଉଁମାନେ କି ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ଦକ୍ଷତା ହାସଲ କରିଛନ୍ତି କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ମଧ୍ୟ ହେବେ ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅବସ୍ଥାରେ ଦିନ କାଟୁଛନ୍ତି ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କହିବି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ସର୍ତ୍ତମୂଳକ କଣ୍ଡିସନାଲ ଟେମ୍ପୋରାରୀ ଅସ୍ଥାୟୀ ଭାବରେ ଅବସ୍ଥାପିତ ହେବା ନିଶ୍ଚିତ ଦେହ ମନ ସୁସ୍ଥ ରହିବ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ ପ୍ରତିକାରର ଆବଶ୍ୟକତା ନାହିଁ ବିଛା ରାଶି ଷୋହଳ ବାଇ ଆଠ ବିଶାଖା ବିଛା ସତର ବାଇ ଆଠ ଅନୁରାଧା ବିଛା ଅଠର ବାଇ ଆଠ ଜ୍ୟେଷ୍ଠା ବିଛା ସେ ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବେ ନାହିଁ ଚନ୍ଦ୍ର ହେଲା ମନର କାରକ ମାତୃକାରକ ନିଚ ଭାବରେ ବିଛାରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଶୀତଦିନ ବୋଲି ନାହିଁ ଆଜ୍ଞା ସବୁବେଳେ ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହେବେ ଆପଣଙ୍କ ପାଇଁ ମାଆଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲିଖିତ ହେବ ସ୍ଥିରତା ଏକାଗ୍ରତାର ଅଭାବ ପରିଲିଖିତ ହେବ କାହିଁକିନା ଆପଣଙ୍କ ଚରିତ୍ର ହେଲା ବିଛାରାଶି ପାଇଁ ପ୍ୟାସେନ୍ସ ବିଥ୍ ସେଲଫ୍ ଇଜ୍ ଏ କନ୍ଫିଡେନ୍ସ ପ୍ୟାସେନ୍ସ ବିଥ୍ ଆଦର୍ଶ ଇଜ୍ ଏ ରେସ୍ପେକ୍ଟ पेसेंट विथ द फॅमिली इज अ लव कु आपण लॅक् अ पेसेन विकेम ए पेसेंट म्हणून कथा अभाव कभाव जगू बेळबे बाधा विघ्न समुखीन किंतु किंवा की विछा राशी गृह ठार तृतीय गृह विछा धनु मकर रे कठोर ऐदाता ଦଣ୍ଡଦାତା ଶନି ବୃହସ୍ପତିଙ୍କ ସାଙ୍ଗରେ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରିଯୋଗ ସୃଷ୍ଟି କରିବେ ଏଣୁ ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ ଜନପ୍ରିୟତାକୁ ପରିବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବେ ଯେଉଁମାନେ କ୍ଷମତାର ବଳୟ ଭିତରେ ରହିଛନ୍ତି ଅବହେଳିତ ଲାଞ୍ଚିତ ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡ କିପରି ସୁଦୃଢ଼ ହେବ ଲୋକମାନେ କିପରି ଉପକୃତ ହେବେ ବିକାଶକୁ ପରିବର୍ଦ୍ଧିତ କରିବେ ଏକ ଦଫା କାର୍ଯ୍ୟକ୍ରମ ହେବ କିନ୍ତୁ ନିଜ ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ ଫଳରେ ମିଥ୍ୟା ମନଗଢ଼ା ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ଉନ୍ନତି ପ୍ରଗତି ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ଆର୍ଟିଫିସିଆଲ୍ ଷ୍ଟାମଲିଙ୍ଗ୍ ବ୍ଲକ୍ ସୃଷ୍ଟି କରିବେ ଏଣୁ ଇତସ୍ତତ ହୋଇପଡ଼ିବେ

ହନ୍ତସନ୍ତ ହେଇଯାଇଛନ୍ତି ଆଜ୍ଞା ଦୁଇ ବର୍ଷ ଛଅ ମାସ ଏବେ ଭଲ ସମୟ କେବେ କୋଡ଼ିଏ ତାରିଖ ଆଜ୍ଞା କୋଡ଼ିଏ ଏଗାର ଦୁଇ ହଜାର କୋଡ଼ିଏ ଶୁକ୍ରବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ଧନୁ ରାଶିରୁ ମକର ରାଶିକୁ ଦ୍ୱିତୀୟ ବୃହସ୍ପତି ହେଲେ ଦ୍ୱିତୀୟ ସ୍ଥାନ ହେଲା ପରିବାର କୁଟୁମ୍ବ ବାକ୍ ଶକ୍ତି ଅର୍ଥ ଏଣୁ ପରିସ୍ଥିତି ପରିବେଶ ଚିନ୍ତାଧାରାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ ଖାଲି ସେତିକିରେ ହନ୍ତ ନୁହେଁ ଆଜ୍ଞା ବୃହସ୍ପତି ଚଳନ ହେଲେ ତା ପୂର୍ବରୁ ପଚିଶ ଏକ ଦୁଇ ହଜାର କୋଡ଼ିଏ ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ଗ୍ରହ ଶନି ଅବସ୍ଥାନ କରିସାରିଛନ୍ତି ଫଳରେ ଗୁରୁ ସରିଯୋଗ ସୃଷ୍ଟି ହୋଇଛି ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ किंवा उत्तर दिग अथ पूर्व उत्तर कोण ईशान्य कणर विवाह प्रस्ताव आसी पिता माता अभिभावक बंधु बंधुबाधव शुभेच्छु मारंपरिक रीती समाजिक चळन रवाह बंदर बाधी हवा सुनिश्चित किंतु मात्र जदी कहबार अर्थ धनु राशि हला दुई स्वभाव राशि एकाधिक विवाह प्रस्ताव आसक्तीसंगत कारण न भांगी भांगिज ठीक ठिक हुन्छ विवाह तारिक टी अनिच्छाकृत गुचि घुचिज कि विवाह निश्चित जौँ जीवन साथ राशि कागज बाह्र तुरन्त लेखन्तु विवाहप धनु राशि सकाशे जेउ जीवन साथ राशि धनु कुम्भ मिन कन्या तुलारासि हुर्मकाण्ड बहिर पृष्ठ तिनश ଶ୍ଳୋକ ଚାରିଶହ ଚଉଦ ପ୍ରକାରେ ବିବାହ ମେଳକ ପାଇଁ ରାଜଜକ ହେବ ଉତ୍କୃଷ୍ଟମାଳକ ହେବ ପ୍ରତିକାରର ଆବଶ୍ୟକତା ନାହିଁ ମକର ରାଶି ଏକୋଇଶ ବାଇ ଦଶ ଉତ୍ତରଶାଢ଼ା ମକର ବାଇଶ ବାଇ ଦଶ ଶ୍ରବଣ ମକର ତେଇଶ ବାଇ ଦଶ ଧନିଷ୍ଠା ମକର ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା ମକର କୁମ୍ଭ ରାଶି ପାଇଁ ସାଢ଼େ ସାତ ଶନି ନାହିଁ ବେଳେବେଳେ ଲୋକ ବିଭ୍ରାନ୍ତ କରୁଛନ୍ତି ଆଜ୍ଞା ଏମିତି ହେଇଯିବ ସବୁ କିଛି ନାହିଁ ଆଜ୍ଞା ସାଢ଼େ ସାତ କାହାକୁ କୁହାଯାଏ ଯାହାର ଯେଉଁଠି ଚନ୍ଦ୍ର ଅଛନ୍ତି ସେ ରାଶି ସେଇ ରାଶିଠୁ ଦ୍ଵାଦଶ ଘର ମକର ରାଶିଠୁ ଦ୍ୱାଦଶ ଘର ହେଲା ଧନୁ ରାଶି ଗୃହ ଯେଉଁଟାକି ବୃହସ୍ପତିଙ୍କର ଶନିଙ୍କର ଗୁରୁ ଗୃହ ଲଗ୍ନ ବା ଏକ ନମ୍ବର ଘର ମକରଙ୍କର ନିଜ ଘର ରକ୍ଷକ କେବେ ଭକ୍ଷକ ହେବ ନାହିଁ ଦ୍ୱିତୀୟ ଘର ଶନିଙ୍କର ମୂଳ ତ୍ରିକୋଣ ଘର ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତ ଶନି ନାହିଁ ଇଏ ଆଜ୍ଞା ସ୍ୱୀକୃତିପ୍ରାପ୍ତ ନଥିପତ୍ର ଲେଖାଯାଇଛି କେବଳ ବାଣିଜ୍ୟଗତ ଅଦ୍ଦେଶରେ ଭୟ କରିବେ ଭୟ କରିବାର ଆବଶ୍ୟକତା ନାହିଁ ମକର ରାଶି ପାଇଁ ଏକୋଇଶ ବାଇ ଦଶ ବାଇଶ ବାଇ ଦଶ ତେଇଶ ବାଇ ଦଶ ଉତ୍ତରସଡ଼ା ମକର ଶ୍ରବଣା ମକର ଧନିଷ୍ଠା ମକର ପାଇଁ ଆର୍ଥିକ ବୃତ୍ତିଗତ ସ୍ୱାସ୍ଥ୍ୟଗତ ପାରିବାରିକ ସାମାଜିକ ଭୌତିକ ମାଙ୍ଗଳିକ ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ କୁମ୍ଭ ରାଶି ତିନୋଟି ନକ୍ଷତ୍ର ସାଢ଼େ ସାତ ଶନି ନାହିଁ ତେଇଶ ବାଇ ଏଗାର ଧନିଷ୍ଠା କୁମ୍ଭ ଜନ୍ମବେଳକୁ ମଙ୍ଗଳ ମହାଦଶା ଚବିଶ ବାଇ ଏଗାର ସତବିଶା କୁମ୍ଭ ଜନ୍ମବେଳକୁ ରାହୁ ମହାଦଶା ପଚିଶ ବାଇ ଏଗାର ପୂର୍ବ ଭଦ୍ରପ କୁମ୍ଭ ଜନ୍ମବେଳକୁ ବୃହସ୍ପତି ଭଲ ସମୟ ଥିଲା ଅଛି ଏବଂ ରହିବ ଉଦ୍ବାର୍ଯ୍ୟ ହେବେ ନାହିଁ ଆଜ୍ଞା ଭଗବାନ କେବେ କ୍ଷମା ଦେବେନି ଆପଣଙ୍କୁ ଯାହା ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ ଅହଙ୍କାର ସ୍ଥାନ ନାହିଁ ଯେହେତୁକି ଆପଣଙ୍କ ପାଇଁ ଭଲ ଚାଲିଛି ବେଳେବେଳେ ଉଦ୍ବାର୍ଯ୍ୟ ହେଇଯାଉଛନ୍ତି କ୍ଷମତାର ବଳୟରୁ ବାହାରକୁ ଚାଲିଯାଉ ଯିବା ଉଚିତ ନୁହେଁ ଏଣୁ କୁମ୍ଭ ରାଶି ପାଇଁ ଅଳ୍ପ କହିବେ ବହୁତ ଲୁଚେଇବେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ ଏପରିକି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ଗୃହ ପ୍ରତିଷ୍ଠା ଗୃହ ପ୍ରବେଶ କରିବା ସୁନିଶ୍ଚିତ ଦେହ ମନ ସୁସ୍ଥ ରହିବ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର प्रतिकार वा प्रतिषेधकर आवश्यकता नाही त्यापे शेष राशी आज मीन राशी पचिश बै बार भद्रपद मीन मानव गण मनगण जन्ममूळक बृहस्पति महादशा छबिश बै बार उत्तर भद्रपद नक्षत्र मीन राशि मानव राशी मनवगण जन्ममूळ शनि महादशा सतैश बय बार रेवती नक्षत्र मीन राशी देवगण जन्ममूळ बुद्ध इ हिस निकाश आम्ही सर कं मिळव हो। वी आर हो हो लिविंग इन रिजल्ट सोसाइटी रेजल ओरेंटेड सोसायटी फळ आम्ही कण दरकार आम्ही सर काठर जनता हौ जमि गावळी कुठे सुनार जनता हौ किंवा रूपार जनता हव मूषा धरव की नाही आई भल हव कि नाही बिकज ऊ आर लिविंग रिजल्ट लिविंगेजल्टरएंटेड सोसयटी बापा मे पाठ कण पडला जाण परिक्षा बळक मार्क लिस्ट किती परसेंटेज मार्क आज ଏଣୁ ମୀନ ରାଶି ପାଇଁ ପଚିଶ ବାଇ ବାର ପୂର୍ବ ଭଦ୍ରପ ମିନ ଛବିଶ ବାଇ ବାର ଉତ୍ତର ଭାଦ୍ରପଦ ମୀନ ସତେଇଶ ବାଇ ବାର ଅବତୀ ମିନ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ଅର୍ଥ ଉଦ୍ୟମ ରାଜନୀତି ଦୂରଯାତ୍ରା ଧାର୍ମିକ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ ଏପରିକି କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଆନ୍ତରିକତା ହାର୍ଦ୍ଦିକତା ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଆମଦାନୀ ରପ୍ତାନୀ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପାର୍ଟନରସିପ୍ ଡେଟ୍ କୌଣସି ନୋଟରୀ ପବ୍ଲିକ୍ ପାଖରେ ପଞ୍ଜିକରଣ କରିବାର ଷଷ୍ଠ ସୂଚନା ମିଳୁଛି ଦେହ ମନ ସୁସ୍ଥ ରହିବ ପ୍ରତିକାରର ଆବଶ୍ୟକତା ନାହିଁ ଇଏ ଥିଲା ବାରଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି ବର୍ତ୍ତମାନ ତ ସମୟ ହେଇଯାଇଛି ବିଦା ନେବାକୁ ପଡ଼ିବ କିନ୍ତୁ ଗୋଟାଏ ସର୍ତ୍ତରେ ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ ରହୁଛି ଓମ୍ ନମ ଶିବାୟ